ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଉଛନ୍ତି ଓଡ଼ିଶା ଚଳଚ୍ଚିତ୍ର ଫ୍ରେଣ୍ଡ୍ ଜାଗାର ବଡ଼ ଅପଡ଼େଟ୍ ଆସିଛି। ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି କାଳିଆ ଯୋଜନା ମଧ୍ୟ ଆପ୍ଲାଏ କରି ମଧ୍ୟ ବହୁତ ସାରା ଲୋକ ମଧ୍ୟ ଚାଷୀରେ ପଇସା ପାଇସାରିଛନ୍ତି, ଆଉ କିଛି ଲୋକଙ୍କୁ ମଧ୍ୟ ନାମ ଥାଇ ମଧ୍ୟ ଏପର୍ଯ୍ୟନ୍ତ ବି ପଇସା ମିଳିନାହିଁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କର ସବୁ କିଛି ଡାଉଟ୍ର କ୍ଲିୟର୍ ହୋଇଯିବ ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେବେ ଟଙ୍କା ମିଳିବ, ଆଉ ଲିଷ୍ଟରେ ନାମ ଥାଇକି ମଧ୍ୟ କେବେ ଟଙ୍କା ମିଳିଯିବ, ଆର ମଧ୍ୟ ଗୋଟେ ଫାଇନାଲ୍ ଡେଟ୍ଟି ଆସିଅଛି, ଆଉ ଯେଉଁମାନଙ୍କର ମଧ୍ୟ ପ୍ରଥମ କିସ୍ତିର ପଇସା ମିଳିଯାଇଛି, ଆଉ ମଧ୍ୟ ସେକେଣ୍ଡ କିସ୍ତିର ଟଙ୍କା କେବେ ଆସିବ, ଆଉ ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି ସେମାନଙ୍କୁ କେତେ ଟଙ୍କା ମିଳିବ, ଯାହାକି ମୁଁ ଏଇ ଭିଡ଼ିଓରେ କହିଦେବି। ତ ଫ୍ରେଣ୍ଡସ୍, ପୁରା ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେବି। ତ ଫ୍ରେଣ୍ଡସ୍, ତା ଆଗରୁ ଫ୍ରେଣ୍ଡସ୍ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍ ଭିଡ଼ିଓରୁ ଷ୍ଟାର୍ଟ କରିବା। ପ୍ରତିଶ୍ରୁତି ପାଳିଲେ ନବୀନ ଶପଥ ଦିନ ମିଳିବ କାଳିଆ ଟଙ୍କା। ତ କଥାରେ ରଖିବା, ନବୀନ ସରକାର ଗଠନର ପ୍ରଥମ ଦିନରେ ବଳକା ଚାଷୀଙ୍କୁ ମିଳିବ କାଳିଆ ଟଙ୍କା, ଏକାଥରେ ଚାଷୀଙ୍କୁ ମିଳିବ ଦୁଇ କିସ୍ତିର 10,000 ଟଙ୍କା। ଏନେଇ ପ୍ରସ୍ତୁତ ଚାଲିଛି, ଯାହାକି ନବୀନ କହିଥିଲେ ଯାହା କରି ଦେଖାଇବେ ତାହା 29 ତାରିଖର ପଞ୍ଚମ ଥର ପାଇଁ ତାଙ୍କ ସରକାର ଶପଥ ନେବା, ଆଉ ସେହିଦିନ ହିଁ ବଳକା ଚାଷୀଙ୍କୁ ମିଳିବ କାଳିଆ ଟଙ୍କା, ଏକାଥରକେ ଚାଷୀଙ୍କ ଆକାଉଣ୍ଟକୁ ଯିବ 2 କିସ୍ତିର 10,000 ଟଙ୍କା। ଏନେଇ ମୁଖ୍ୟ ଶାସନ ସଚିବ ଚୂଡ଼ାନ୍ତ ଅନୁମୋଦନ କରିଛନ୍ତି ସାରିଥିବା ବେଳେ ଚାଷୀଙ୍କ ଆକାଉଣ୍ଟକୁ ମିଳିବ ଟଙ୍କା ଯିବ, ସେ ନେଇ ସମସ୍ତ ବ୍ୟବସ୍ଥା ପ୍ରସ୍ତୁତି କରିଛନ୍ତି ଓ କୃଷି ଓ ସମବାୟ ବିଭାଗ। ତ କାଳିଆ ଯୋଜନା 2 କିସ୍ତିରେ ଯାହାକି 40,000 ଟଙ୍କା ଚାଷୀ ସହାୟତା ପାଇଁ ସାରିଛନ୍ତି, କିନ୍ତୁ ତାପରେ ଲାଗୁ ହୋଇଥିଲା ନିର୍ବାଚନ ଆଚରଣରେ। ଆପଣମାନେ ସମସ୍ତେ ଜାଣିଥିବେ କାଳିଆ ଯୋଜନା ଟଙ୍କା କିଛି ଦିନ ବନ୍ଦ ଥିଲା, ଆଉ ମଧ୍ୟ ଚାଷୀଙ୍କ ଆକାଉଣ୍ଟକୁ ପଇସା ଜାଣିଥିଲା। ତ ଫ୍ରେଣ୍ଡସ୍, ଯାହାକି ଅପଡ଼େଟ୍ ଆସିଛି, ଯାହାକି 29 ତାରିଖର ଆପଣଙ୍କ ରହୁଛି ଲାଷ୍ଟ ଡେଟ୍ ଯାଇକି କାଳିଆ ଯୋଜନା ଟଙ୍କା ମିଳିବ। ତ ରାଜନୀତିରେ ଅଧିକାଂଶ ନେତାଙ୍କ କଥା ଗୋଟେ, କାମ ଗୋଟେ। ତ ନବୀନ କିନ୍ତୁ ତାହା ଭୁଲ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି। ଚାଷୀଙ୍କ ପ୍ରଧାନ, ଯାହାକି ପ୍ରଧାନ ଦେଇଥିବା ରାଜ୍ୟ ସରକାର ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ, ଯାହା ନେଇ ଚାଷୀମାନେ ଖୁସି ପ୍ରକଟ କରିଛନ୍ତି। ତ ଫ୍ରେଣ୍ଡସ୍, 29 ତାରିଖ ଦିନ ନବୀନ ସରକାର ପ୍ରଥମ ଦିନରେ ଯାହାକି 6-7 ଦିନ 7 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ 2 କିସ୍ତିର 10,000 ଟଙ୍କା, ଯାହାକି ତା'ର ଆଉ ଦିନେ 2 ଦିନ ଭିତରେ ବାକି ଚାଷୀଙ୍କୁ ସହାୟତା ମିଳିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ବୁଝିସାରିବେଣି, ଯାହାକି 29 ତାରିଖରେ କାଳିଆ ଟଙ୍କା ଆସିବ, 6-7 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ 2 କିସ୍ତିର 10,000 ଟଙ୍କା ଲେଖାଏଁ ଟଙ୍କା, ଆଉ ତା'ର ଦିନେ 2 ଦିନ ଭିତରେ ଆଉ ବଳକା ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଆପଣ ନିହାତି ଏବେ ବୁଝିସାରିବେଣି, ଆପଣଙ୍କୁ ଯଦି ପ୍ରଥମ କିସ୍ତିର ଟଙ୍କା ମିଳିସାରିଛି, ଆଉ 5,000 ଟଙ୍କା ମିଳିସାରିଛି, ଆଉ 5,000 ମିଳିଯିବ, ଆଉ ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି ହେଲେ ପର୍ଯ୍ୟନ୍ତ ମିଳିନଥିଲା, ତ ସେମାନଙ୍କୁ 2 କିସ୍ତିର 10,000 ଟଙ୍କା ଏକାଥରେ ମିଳିଯିବ। ତ ଏଇଥିଲା କିଛି ଇନଫର୍ମେସନ୍ ଯାହାକି ଆପଣଙ୍କୁ ଏଇ ଭିଡ଼ିଓରେ କହିଦେଲି, କାଳିଆ ଯୋଜନା ନେଇକି ଗୋଟେ ବଡ଼ ଅପଡ଼େଟ୍ ଥିଲା। ତ ଏଇଥିଲା ମୋର କିଛି ଛୋଟିଆ ଇନଫର୍ମେସନ୍, ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଇନଫର୍ମେଟି ଭଲ ଲାଗିଥିବ, ନିହାତି ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି। ଏଭଳି ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଥ୍ୟାଙ୍କ୍ ୟୁ।